8 ବର୍ଷର ଝିଅ ସହ 2 ବର୍ଷ ହେଲା ଦୁଷ୍କର୍ମ କରି ଆସୁଥିଲେ 16 ଜଣ ସମ୍ପର୍କୀୟ। ଯନ୍ତ୍ରଣା ସହି ନପାରି ଆଖି ବୁଜିଲା ପୀଡ଼ିତା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜିର ଆଧୁନିକ ସମାଜ ଏଭଳି ଅଧପତନ ଆଡ଼କୁ ଗତି କଲାଣି ଯେ ସମ୍ପର୍କ କ'ଣ, ଏହାର ପରିଭାଷାକୁ ଭୁଲି ଯାଉଛି। ଶରୀରର ଭୋକ ମେଣ୍ଟାଇବାକୁ ଯାଇ ମାନବିକତାକୁ ମାରିଦେଉଛି ମଣିଷ। କେଉଁଠି ନିର୍ଭୟା, ଦିଶା ଭଳି ଯୁବତୀ ରାତି ଅନ୍ଧାରରେ ଦୁଷ୍କର୍ମର ଶିକାର ହେଉଛନ୍ତି ତ ଆଉ କେଉଁଠି ଆସିଫା ଏବଂ କିରଣ ଭଳି କୋମଲମତୀ ଶିଶୁ ନିଜ ଆତ୍ମୀୟଙ୍କ ଦ୍ୱାରା ହିଁ ବଳି ପଡ଼ୁଛନ୍ତି। ଦୁଃଖର ବିଷୟ ହେଉଛି, ଆଉ ଜଣେ ଶିଶୁ ଏବେ ମଣିଷ ରୂପୀ ପଶୁଙ୍କ କାମଲାଳସାର ଶିକାର ହୋଇ ମୃତ୍ୟୁକୁ ଆଲିଙ୍ଗନ କରିଛି। ତୃତୀୟ ଶ୍ରେଣୀରେ ପଢ଼ୁଥିବା 8 ବର୍ଷର ଝିଅଟି 16 ଜଣ ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହୋଇ ଆଖି ବୁଜିଛି। ଗୁରୁବାର ଦିନ ଚେନ୍ନାଇର ବେଲପୁରମଠାରେ ସବୁଦିନ ପାଇଁ ଆଖି ବୁଜିଥିବା ଏହି ଝିଅଟିକୁ 16 ଜଣ ଦୁଷ୍କର୍ମ କରିଛନ୍ତି। ପୋଲିସର କହିବା ଅନୁଯାୟୀ, ଝିଅଟି କିଛି ଦିନ ହେବ ପେଟ ଯନ୍ତ୍ରଣା ସହ ଜ୍ୱରରେ ପୀଡ଼ିତ ଥିଲା। ମୃତ୍ୟୁ ଘଟଣାରେ ଆଇପିସି ଧାରା 174 ଆଧାରରେ ମାମଲା ରୁଜୁ କରାଯାଇଛି। ତୃତୀୟ ଶ୍ରେଣୀରେ ପଢ଼ୁଥିବା ଝିଅ ନିଜର ମା, ବଡ଼ ଭଉଣୀ, ସାବତ ବାପା ଓ ସାବତ ଭାଇ ସହ ରହୁଥିଲେ। ଗୁରୁବାର ରାତିରେ ସେ ଗାଧୁଆ ଘର ଯାଇ ଆଉ ଫେରି ନଥିଲେ। ପରେ ମା ପଡ଼ୋଶୀଙ୍କୁ ସାହାଯ୍ୟରେ ସଙ୍ଗେ ସଙ୍ଗେ ଝିଅକୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2017ରେ ତାଙ୍କ ପ୍ରଥମ ପିତା ଓ ମା ଅଲଗା ହେବା ପରେ ମା ଚେନ୍ନାଇ ଚାଲି ଆସିଥିଲେ ଏବଂ ଦୁଇ ଝିଅଙ୍କୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିଲେ। ବର୍ଷ ପରେ ମାଙ୍କୁ ଝିଅ ସହ ଅତ୍ୟାଚାର ହୋଇଥିବା କଥାର ଆଭାସ ହୋଇଥିଲା। ତୁରନ୍ତ ସେ ଝିଅଙ୍କୁ ନେଇ ପୁଡୁଚେରୀ ଚାଲି ଆସିବା ସହ ଏକ ଭଲ ସ୍କୁଲରେ ଝିଅର ନାମ ପଞ୍ଜୀକରଣ କରାଇଥିଲେ। ହେଲେ ସ୍କୁଲରେ ପଢ଼ୁଥିବା ସମୟରେ ଝିଅଟି ବାରମ୍ବାର ଅଚେତ ହୋଇଯାଉଥିଲା ଏବଂ ଘଟଣାର କଳାସତ୍ତା ସାମ୍ନାକୁ ଆସିଥିଲା। 2 ବର୍ଷ ହେବ ଝିଅଟିକୁ ସମ୍ପର୍କୀୟ ଶାରୀରିକ ଶୋଷଣ ଦେଇ ଆସୁଥିଲେ। ଚାଇଲ୍ଡ ହେଲ୍ପଲାଇନ୍ ନିର୍ଦ୍ଦେଶ କ୍ରମେ ମୋ 16 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ପୋଲିସ 16 ଜଣ ଦୋଷୀଙ୍କୁ ଗିରଫ କରିସାରିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ନିଜସ୍ୱ ମତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।